ଓଡ଼ିଶାରେ ଦି କେରଳା ଷ୍ଟୋରି ଯାହା ଆପଣ ଫିଲ୍ମ ପରଦାରେ ଦେଖୁଥିଲେ ତାହା ଘଟିଛି ଓଡ଼ିଶାରେ ଦି ଖୋର୍ଦ୍ଧା ଷ୍ଟୋରି ଏବଂ ଯେଉଁ କଥା ମୁଁ ଏବେ କହିବା ପାଇଁ ଚାହିଁବି ଏବଂ ଯେଉଁ କଥା କହିବି ତାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଇଏ ଷ୍ଟୋରି ଖୋର୍ଦ୍ଧାର ଷ୍ଟୋରି ନୁହଁ, ଇଏ ସତ, ଇଏ ରିଲ୍ ନୁହଁ, ଇଏ ହେଉଛି ରିଅଲ୍ ଯାହା ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଇବି। ଦି ଓଡ଼ିଶାରେ ଦି କେରଳା ଷ୍ଟୋରି, ଏବେ ମୁଁ ଆପଣଙ୍କୁ ପୁରା ଷ୍ଟୋରି କହୁଛି। ଜଣେ ଯୁବତୀଙ୍କର ପ୍ରେମ ହେଉଛି ଜଣେ ମୁସଲିମ ଯୁବକଙ୍କ ସହିତ ଏବଂ ଦୀର୍ଘ ଦିନର ସମ୍ପର୍କ, ଏବଂ ସେ ଯୁବକ ଜଣକ କ'ଣ କହୁଛନ୍ତି, କ'ଣ ଧମକଉଛନ୍ତି, ଇଏ ହେଉଛି ଏତଲା କପି, ଇଏ ହେଉଛି ଏଫ୍ଆଇଆର୍ କପି। ଏଠି କ'ଣ ଲେଖାହେଇଛି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଏଠି ଲେଖାହେଇଛି ଯେ ମସ୍ତିଷ୍କକୁ ପରିବର୍ତ୍ତନ କରିବା ପାଇଁ ଓ ତାଙ୍କ ଧର୍ମ ଆଡ଼କୁ ଟାଣିବା ପାଇଁ ଆମ୍ଭକୁ ବିଭିନ୍ନ ପ୍ରକାରରେ ଲାଲାୟିତ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଇଏ ଝିଅର ଏଫ୍ଆଇଆର୍। ଆମକୁ ଗୋମାଂସ ଖାଇବାକୁ ଏବଂ ମୁସଲିମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲେ, ଇଏ ସେ ବୟଫ୍ରେଣ୍ଡ ଯାହାର ଫଟୋ ଆପଣ ଦେଖିପାରୁଛନ୍ତି। 22/11/2022 ଦିନ ସେ ମୋତେ ଗୋମାଂସ ଖାଇବା ପାଇଁ ବିଭିନ୍ନ ପ୍ରକାରର ଯୁକ୍ତି ବାଢ଼ିଥିଲେ, ମୋର ମନ ଓ ମସ୍ତିଷ୍କକୁ ବଦଳାଇବା ପାଇଁ ମନସ୍ତାତ୍ତ୍ୱିକ ଜବାବ ଦେଇଥିଲେ। ମୁଁ ଉକ୍ତ ଘଟଣାରେ ବିଚଳିତ ହୋଇ ବିବ୍ରତ ହୋଇପଡ଼ିଥିଲି। ଏତିକିରେ ସରୁନି, ଆହୁରି ଲେଖାହେଇଛି ଦେଖନ୍ତୁ। ସେ ମୋତେ ତାଙ୍କ ହାତରେ ବିଧାୟକ ଅଛନ୍ତି ଓ ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ମୋତେ ଧମକ ଦେଇଥିଲେ। ସେ ବିଧାୟକ କିଏ? ବେଗୁନିଆ ବିଜେଡ଼ି ବିଧାୟକ ରାଜୁ ସାହୁ, ରାଜେନ୍ଦ୍ର ସାହୁ, ଯେଉଁ ଫଟୋ ଆପଣ ଦେଖିପାରୁଛନ୍ତି ଏକଦମ ଖାସ୍ ଭଳି ଜଣାପଡ଼ୁଛି, ଯିଏ କାନ୍ଧରେ ହାତ ପକାଇକି ଫଟୋ ଉଠାଇଛନ୍ତି ରାଜୁ ସାହିଙ୍କ ସହିତ, ଯିଏ ବେଗୁନିଆର ବିଜେଡ଼ି ବିଧାୟକ ଏବଂ ତାଙ୍କର ବିଭିନ୍ନ ବିଜେଡ଼ି ନେତାଙ୍କ ସହିତ ଇଏ ଫଟୋ ବି ଅଛି, ଇଏ ଯୁବକଙ୍କର ଯିଏ ଧୋକା ଦେଇଛନ୍ତି। ଏବଂ ଏଠି କ'ଣ ଲେଖାହେଇଛି? ମୋତେ ଗୋମାଂସ ଖାଇବା ସହିତ ମୋର ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରି ମୋର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକାଉଥିଲେ, ଏବଂ ଇଏ ଲଭ୍ ଜିହାଦର ବଡ଼ ଏକ୍ଜାମ୍ପଲ, ଦି କେରଳା ଷ୍ଟୋରି ଓଡ଼ିଶାରେ ଇଏ ହେଉଛି ତାର ପ୍ରମାଣ। ଏବଂ ବିଭିନ୍ନ ସମୟରେ ଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଜିହାଦୀମାନଙ୍କର ଇଏ ଏକ ପ୍ଲାନ୍, ଏବଂ ଏ ସମ୍ପ୍ରଦାୟର ସମସ୍ତେ ନୁହେଁ, ବିଲକୁଲ ନୁହଁ, ଯେଉଁମାନେ ହାତ ଗଣତି କିଛି ଏଭଳି କରିକି ଜିହାଦୀମାନଙ୍କର ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଏଭଳି କାମ କରୁଛନ୍ତି ଲଭ୍ ଜିହାଦ ନାଁରେ, ଏବଂ ହିନ୍ଦୁର ଯୁବତୀମାନଙ୍କୁ ଫସେଇକି ତାଙ୍କୁ କନଭର୍ଟ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାର ବଡ଼ ଉଦାହରଣ ଆସିଛି ଖୋର୍ଦ୍ଧାରୁ। ଆପଣ ଜାଣିଥିବେ ଲ୍ୟାଣ୍ଡ ଜିହାଦ, ନାର୍କୋଟିକ୍ସ ଜିହାଦ, ଲଭ୍ ଜିହାଦ, ତା ସହିତ ଡିଜିଟାଲ ଜିହାଦ, ଏ ସବୁ ଆତଙ୍କୀମାନଙ୍କର ପ୍ରି ପ୍ଲାନ୍ ମାଷ୍ଟର ମାଇଣ୍ଡ ଅଛି, ଏବଂ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯାଉଛି। ପୂର୍ବରୁ ଏକ୍ଜାମ୍ପଲ ଆସିଛି ଲ୍ୟାଣ୍ଡ ଜିହାଦର, ସମ୍ବଲପୁରରେ ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ ଜିହାଦୀମାନେ, ଯେଉଁଠି ରୋହିଙ୍ଗ୍ୟାମାନେ, ବାଂଲାଦେଶୀମାନେ ଆସିକି ସରକାରୀ ଜମି ଜବରଦଖଲ କରିକି ରହୁଛନ୍ତି, ଲ୍ୟାଣ୍ଡ ରଖୁଛନ୍ତି, ତାପରେ ଆସିକି ସେଠି କବ୍ଜା କରୁଛନ୍ତି, ଏବଂ ତାଙ୍କର ଯେଉଁ ଚକ୍ରାନ୍ତ ଅଛି ତାକୁ ଅଞ୍ଜାମ ଦେଉଛନ୍ତି। ଯେଉଁମାନେ ଯେଉଁ ଅନ୍ୟ ସମ୍ପ୍ରଦାୟର ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଉସ୍କାଉଛନ୍ତି, ସମସ୍ତେ ନୁହଁ, ମୁଁ ବାର ବାର କହୁଛି ସମସ୍ତେ ନୁହଁ, ଏବଂ କିନ୍ତୁ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ସେମାନେ ନିହାତି ଦେଶଦ୍ରୋହୀ, ଆଉ ସେମାନେ ନିହାତି ରାଜ୍ୟ ପ୍ରତି, ଦେଶ ପ୍ରତି ବିପଦ। ଏବଂ ବାଂଲାଦେଶରୁ ବିଭିନ୍ନ ସମୟରେ ସେମାନେ ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ସ୍ଥାନରେ ରହିସାରିଲେଣି, କିନ୍ତୁ ରାଜ୍ୟ ସରକାର ଚୁପ୍। ଏବଂ ଲଭ୍ ଜିହାଦର ଇଏ ଥିଲା ବଡ଼ ଉଦାହରଣ, ସେଇଥିପାଇଁ ଇଏ ଥିଲା ଆମର ବିଶେଷ ଉପସ୍ଥାପନା ଯେ ଓଡ଼ିଶାରେ ବି ଦି କେରଳା ଷ୍ଟୋରି।